ଖଣିଜ ପଦାର୍ଥର ଏକ ବିରାଟ ଭଣ୍ଡାର ଯାହାକି ଭାରତ ଏବେ ଅରୁଣାଚଳ ପ୍ରଦେଶରେ ସନ୍ଧାନରେ ରହିଛି। ଲିଥିୟମ୍ ୟୁରାନିୟମ୍ ଭଳି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ଖଣିଜ ପଦାର୍ଥର ଏବେ ବ୍ୟାପକ ଆବଶ୍ୟକତା ରହିଛି ଭାରତ ପାଇଁ। ଯୁଗ ଏବଂ ଟେକ୍ନୋଲୋଜି ପରିବର୍ତ୍ତନ ସହ ଏହି ଖଣିଜ ଦ୍ରବ୍ୟଗୁଡ଼ିକର ବହୁଳ ବ୍ୟବହାର ଭାରତ ଭଳି ବିଶିଷ୍ଟ ଏବଂ ବଡ଼ ଜନସଂଖ୍ୟାକୁ ଏକ ଏମିତି ବଜାର ଦେବ ଯେଉଁ ବଜାରରେ ଭାରତ ଆତ୍ମନିର୍ଭରଶୀଳ ଭାରତ ହୋଇ ଅନେକ କିଛି ଉତ୍ପାଦକୁ ନିଜସ୍ୱ ଜରିଆରେ ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବାର ଅବକାଶ ପାଇବ। ଖଣିଜ ପଦାର୍ଥ ଯେକୌଣସି ଦେଶକୁ ମଜବୁତ କରିଥାଏ। ଏହି ଖଣିଜ ପଦାର୍ଥ ଯୋଗୁଁ ଉତ୍ପାଦିତ ହୋଇଥାଏ ଏବଂ ଭଲ ଭାବରେ କାର୍ଯ୍ୟ କରିଥାଏ। ଏଇଥିପାଇଁ ସେହି ଦେଶ ନିଜସ୍ୱ ଶୈଳୀରେ ଏହାର ବ୍ୟବହାର କରି ସେହି ଦେଶର ନାଗରିକମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିଥାଏ। ଗୋଟିଏ ସାଧାରଣ ମୋବାଇଲ ବ୍ୟାଟେରୀଠୁ ଆରମ୍ଭ କରି ନ୍ୟୁକ୍ଲିୟର ପର୍ଯ୍ୟନ୍ତ ଏହି ଖଣିଜ ଦ୍ରବ୍ୟଗୁଡ଼ିକର ବ୍ୟବହାର ହିଁ ସେହି ଦେଶକୁ ମଜବୁତ କରିଥାଏ। ଚୀନ ମଧ୍ୟ ଏଭଳି କିଛି କାରନାମା କରି ଖଣିଜ ପଦାର୍ଥ ଦ୍ୱାରା ନିଜର ଅର୍ଥନୀତିକୁ ସଜାଡ଼ି ପାରିଥିଲା। ଏବେ ଅରୁଣାଚଳ ପ୍ରଦେଶରେ ଭାରତ ବ୍ୟାପକ ଖଣିଜ ପଦାର୍ଥର ତଲାଶ ଜାରି ରଖିଛି। ଏହି ସର୍ଚ୍ଚ ଅପରେସନରେ ପ୍ରାୟ ଏହାକୁ ଏକଦମ୍ ନିଜ କବଳକୁ ଆଣି ଏହାକୁ ଖନନ କାର୍ଯ୍ୟକୁ ଆଗେଇ ନେବା ପାଇଁ ଭାରତ ସରକାର ଏବେ ରୀତିମତ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଏବଂ ଏହା ଚୀନରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବାରେ ବାଧ୍ୟ ହୋଇଛି। ସରକାରୀ ମୁଖପାତ୍ର ଗ୍ଲୋବାଲ୍ ଟାଇମ୍ସ କହିଛି କି ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ନିଶ୍ଚିତ ଭାବରେ ଭାରତର ଆଭିମୁଖ୍ୟକୁ ବୁଝିବା ଦରକାର। ଏଥିରେ ଖଣିଜ ପଦାର୍ଥ ବାହାରୁଛି ଏକଥା ନୁହଁ, ଅରୁଣାଚଳ ପ୍ରଦେଶ ହିଁ ଚୀନର ଏବଂ ଏ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେବେ ଯେବେ ଚୀନର ଅନୁପ୍ରବେଶ ଭାରତ ପାଇଁ ଭାରତର ସୀମାରେଖା ଦେଇ ଘଟିଛି, ଏଥିରେ ମୁଖ୍ୟତଃ ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଲଦାଖ ସ୍ଥାନ ପାଇଥାଏ। ଖାସ୍ କରି ଅରୁଣାଚଳ ପ୍ରଦେଶକୁ ଏକ ବଡ଼ ଟାର୍ଗେଟରେ ନେଇଛି ଚୀନ। ଏହା ପଛର ଉଦ୍ଦେଶ୍ୟ ହେଲା ଏଠାରେ ଲୁଚି ରହିଥିବା ବିଶାଳ ଖଣିଜ ପଦାର୍ଥର ଭଣ୍ଡାର। କେବଳ ସେତିକି ନୁହେଁ, ଗ୍ୟାସ୍ ଏବଂ ତୈଳର ମଧ୍ୟ ସନ୍ଧାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତିବେତ ଅଞ୍ଚଳରେ ବ୍ୟାପକ ପରିମାଣରେ ଖଣିଜ ପଦାର୍ଥ ବାହାରିବା ଏବଂ ଏହାକୁ ଚୀନ ବ୍ୟବହାର କରିବା ପରେ ପରେ ଅରୁଣାଚଳ ପ୍ରଦେଶରେ ଭାରତ ସରକାର ମଧ୍ୟ ସେହି ଅଭିଯାନ ଜୋରସୋର ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଚୀନର ସବୁ ଷଡ଼ଯନ୍ତ୍ରକୁ ବୁଝି ବିଚାରି ଭାରତ ସରକାର ଏହି ନିଷ୍ପତ୍ତି ନେଇଥିବା ବେଳେ ଚୀନ ଏଥିପାଇଁ ନାରାଜ ରହିଛି। ଏପରିକି ଅନେକ ଆଗରୁ ଚୀନ ଅକ୍ସାଇ ଚେନ୍ ଭାରତ ନେଇଯାଉ ବା ଅରୁଣାଚଳ ପ୍ରଦେଶକୁ ଚୀନକୁ ଦେଇଦେଉ ଏହି ଆବେଦନ କରିଚାଲିଛନ୍ତି। ଏହାର ଏକମାତ୍ର କାରଣ ହେଲା ଅରୁଣାଚଳ ପ୍ରଦେଶର ଯେଉଁ ଭୂମି ରହିଛି, ଏହି ଭୂମି ତଳେ ଲୁଚି ରହିଛି ଏକ ବିଶାଳ ଖଣିଜ ଦ୍ରବ୍ୟର ଭଣ୍ଡାର। ଏହାକୁ କେମିତି ହାତେଇବ ଏ ନେଇ ବାରମ୍ବାର ଅନୁପ୍ରବେଶ ଜାରି ରଖିଛି ଚୀନ। କିନ୍ତୁ ଏବେ ଭାରତର କର୍ଣ୍ଣାଟକରେ ଏବଂ ଝାଡ଼ଖଣ୍ଡରେ ଯେମିତି ଖଣିଜ ଦ୍ରବ୍ୟ ମିଳିଥିଲା, ଏଥିନିମନ୍ତେ IMD ଡିପାର୍ଟମେଣ୍ଟକୁ ମଧ୍ୟ ଏହାର ଖନନ ଏବଂ ସର୍ଚ୍ଚ ଅପରେସନ ପାଇଁ ନିୟୋଜିତ କରାଯାଇଛି। ଏ ଦିଗରେ ଏମାନେ ଉତ୍ସାହିତ ହୋଇ କିଭଳି ଅରୁଣାଚଳ ପ୍ରଦେଶର ଭୂମି ତଳୁ ଏହି ଖଣିଜ ଦ୍ରବ୍ୟଗୁଡ଼ିକର ନିଷ୍କାସନ ପ୍ରକ୍ରିୟାକୁ ଚାଲୁ କରାଯିବ ଦିନରାତି ଏକ କରିଦେଇଛନ୍ତି ଏମାନେ। ତେଣୁ ସବୁଠୁ ବଡ଼ କଥା, ଚୀନ ଏଥିପାଇଁ ନାରାଜ ହେଲେ ମଧ୍ୟ ନଛୋଡ଼ ବନ୍ଧା ଭାରତ। କେବଳ ସେତିକି ନୁହଁ, ପାକିସ୍ତାନକୁ ମଧ୍ୟ ସୀମାରେ ବ୍ୟାକ୍ଫୁଟ୍କୁ ଠେଲିବା ପାଇଁ ଏବେ ନିତ୍ୟନିୟମିତ ଭାରତର ପ୍ରୟାସ ଜାରି ରହିଛି ଏବଂ ଏ ଦିଗରେ ଏବେ ସବୁଠୁ ବଳିଷ୍ଠ ପଦକ୍ଷେପ ହେଲା ଯେ ଭାରତକୁ ସୁରକ୍ଷା ଦେବା ପାଇଁ POK ମାମଲାରେ ମଧ୍ୟ ଇସ୍ରାଏଲ ଏବଂ ଆମେରିକାର ଉପସ୍ଥିତି ଘଟିଛି। ଆମେରିକାର ଉପସ୍ଥିତି ଏଇଥିପାଇଁ ଘଟିଛି ଯେ ଆମେରିକାର ସବୁଠୁ ଦୁର୍ଦ୍ଦଶ ଘାତକ ଆପାଚି ହେଲିକପ୍ଟରକୁ ଭାରତ କିଣିବାକୁ ଯାଉଛି। କାରଣ ଏହି ହେଲିକପ୍ଟର ତ ଥିଲା, ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଏଠାରେ ସ୍ପାଇକ୍ ମିସାଇଲର ସଂଯୋଗୀକରଣ। ଏହି ହେଲିକପ୍ଟର ସହ ସ୍ପାଇକ୍ ମିସାଇଲକୁ ମଧ୍ୟ ସଂଯୋଗ କରାଯିବାର ଟେକ୍ନୋଲୋଜି ଡେଭଲପ୍ କରି ଏହାକୁ ମାର୍କେଟକୁ ଛାଡ଼ିଛି ଆମେରିକା ଏବଂ ଭାରତ ଏହାକୁ ନେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏହି ସ୍ପାଇକ୍ ମିସାଇଲ ହିଁ ଇସ୍ରାଏଲର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ। ଏହି ମିସାଇଲ ଅତ୍ୟନ୍ତ ଭୟଙ୍କର,
32 किलोमीटर दूर थिबा समुद्र भीतर एक बोट को यार परीक्षण समय बाइक मिसाइल को दागी दिया जाय थिला एवं अति निमिषिकरे यहा समुद्र भीतर बोट टिकु बुड़ी दी थिला। एही हिसाब रे एबे अपाची हेलीकॉप्टर रे एही स्पाइक मिसाइल लागिबार टेक्नोलॉजी को जन्म दे अमेरिका भारत को देबार संभावना रही। पीओके अंचल साधारणत दुर्गम अंचल एठारे आतंकवाद काम करी एही दुर्गम पहाड़ी अंचल रे जदि आतंकवादी माने लुचि रहिबे एमानकु धरिबा कष्टकर होइथाय। एमिति रे अपाची हेलीकॉप्टर रे स्पाइक मिसाइल ही एमानकु सठिक जवाब दे पारिबो। एमिति नुह जे आगरु अपाची काम करूनथिला। अपाचीर अनेक गुरुत्वपूर्ण सफलता रही अफगानिस्तान रे लिबिया रे सीरिया रे एबे भारत पाकिस्तान को दृष्टि रखी पीओके को दृष्टि रखी अपाची हेलिकॉप्टर रे एक बड़ डील अमेरिका सहित करथिबार जणा पड़ी। घरे टेंशन बाहर भी टेंशन पुअर चाकरी पाई हो झीर बाहाघर पाई हो घरे अशांति मुंड उपरे ऋणर बोझ कोर्ट कचेरी मामला आउ जमी जमा बिवाद ए सब भितरे आपण माने घंटी होउछंती ना ए सब टेंशन रो मुकुलिवार रास्ता खोजुछंती कि जानिबा को चाहुछंती आपण को समस्या रो समाधान केबे एवं किपरि हेबो देखंतु भाग्य चक्र आपण समस्त प्रश्नर उत्तर पाई परिबे आमो कार्यक्रम रे। भाग्य चक्र प्रति मंगलवार गुरुवार रविवार राति 9:00 रे केवल डीटीवी ओडिया रे। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।